ପୁଣି ବାହାନଗାର ସେ ଷ୍ଟେସନ ଆଉ ବାହାନଗା ଷ୍ଟେସନରେ ପଡ଼ି ରହିଥିବା କରମଣ୍ଡଳର ସେ ଡବାକୁ ନେଇ ଆସିଲା ଏକ ଚକିତ କରିଦେଲା ଭଳି ଘଟଣା, ଯେଉଁ ଘଟଣାକୁ ନେଇ ଏବେ ପୁଣି ଚର୍ଚ୍ଚା ଜୋର ଧରିଛି। ଏବେ ବି ବାହାନଗାରେ ଘୁରି ବୁଲୁଛନ୍ତି ଅତୃପ୍ତ ଆତ୍ମା। ସେ କାହାକୁ ବି ଛାଡ଼ିବେନି, ସେ ପ୍ରତିଶୋଧ ନେବା ପାଇଁ ଘୁରି ବୁଲୁଛନ୍ତି, ଆଉ ଯେଉଁଥିପାଇଁ ଏଭଳି କିଛି ଅଘଟଣ ଘଟାଇ ଚାଲିଛନ୍ତି। କିଛି କୁଆଡୁ ନଥିବା ବେଳେ ହଠାତ୍ ଜଳି ଉଠିଥିଲା କରମଣ୍ଡଳର ପଡ଼ି ରହିଥିବା ସେ ଭଙ୍ଗାରୁଜା ଡବା। ରେଳ ବିଭାଗ ପକ୍ଷରୁ ଦୁର୍ଘଟଣାଗ୍ରସ୍ତ ଡବାଗୁଡ଼ିକୁ ଏଠାରୁ ଉଠାଇ ନିଆଯିବା ପାଇଁ କାମ ଚାଲୁ ରହିଥିଲା। ପଶ୍ଚିମବଙ୍ଗର ମୋହିତ ନାମକ ଷ୍ଟିଲ୍ କମ୍ପାନୀ ଏହାକୁ ଟେଣ୍ଡର ନେଇ କାଟିବା ଆରମ୍ଭ କରିଥିଲା। ମାତ୍ର ଏହି କାଟିବା କାର୍ଯ୍ୟ ଚାଲୁ ରହିଥିବା ବେଳେ ହଠାତ୍ ଗୋଟିଏ କୋଚ୍ରେ ଅଗ୍ନିକାଣ୍ଡ ପୁଣି ଘଟିଥିଲା, ଯାହାକି ସମସ୍ତଙ୍କୁ ଭୟଭୀତ କରିବାକୁ ବାଧ୍ୟ କରିଛି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ଥିଲା, ସେଠାରେ ପଡ଼ିଥିବା ଯାତ୍ରୀମାନଙ୍କର ଲୁଗାପଟା ଓ ଜିନିଷପତ୍ର ସବୁ କିଛି ପୋଡ଼ିଯାଇଥିଲା, ଯାହାକି ଲୋକମାନଙ୍କ ଭିତରେ ଆହୁରି ଭୟ ସୃଷ୍ଟି କରିଥିଲା। ଏମିତି ଅଘଟଣ କାହିଁକି ଘଟିଲା? ହଠାତ୍ କିଛି କୁଆଡୁ ନଥିବା ବେଳେ ନିଆଁ କେମିତି ଲାଗିଲା? ଏସବୁ ପ୍ରଶ୍ନ ସ୍ଥାନୀୟ ଲୋକେ ଏବଂ ରେଳ ବିଭାଗର କର୍ମଚାରୀଙ୍କ ମଧ୍ୟରେ ଉଙ୍କି ମାରୁଛି। ସତରେ ଏବେ ବି ବାହାନଗାର ସେ ଷ୍ଟେସନରେ ଅତୃପ୍ତ ଆତ୍ମାମାନେ ଘୁରି ବୁଲୁଛନ୍ତି, ଆଉ ବାହାନଗାର ଶେଷ ସନ୍ତକ ଭାବେ ପଡ଼ି ରହିଥିବା ଏ ଡବାକୁ ନେଇଯାଉଥିବା ବେଳେ ସେ ଏଭଳି କିଛି ସଂକେତ ଦେଇଛନ୍ତି। ସୂଚନା ମୁତାବିକ, ଗତକାଲି ଅପରାହ୍ନରେ ଦୁର୍ଘଟଣାଗ୍ରସ୍ତ ଡବାଗୁଡ଼ିକୁ କାଟୁଥିବା ବେଳେ ଏକ ବଗିରେ ନିଆଁ ସ୍ପାର୍କ କରି ଲାଗିଯାଇଥିଲା। ଫଳରେ ବଗିରେ ଥିବା ଦୁର୍ଘଟଣାଗ୍ରସ୍ତ ରେଳ ଯାତ୍ରୀଙ୍କର ଛାଡ଼ିଯାଇଥିବା ଲୁଗାପଟା, ଜିନିଷପତ୍ର ସହ ବଗିର ସିଟ୍ରେ ନିଆଁ ଲାଗି ଜଳିବାକୁ ଲାଗିଥିଲା। ଦୁଇ ଜଣିଆ ଟିମ୍ ଆସିଛନ୍ତି, ତାଙ୍କର ଜଣେ ଏଚ୍ ଆସିଛନ୍ତି ଆଣ୍ଡ ଗାଡ଼ି। ଏନେଇ ଖବର ପାଇ ଦମକଳ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ଆଉ ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସେ ଭୟଙ୍କର ଦୁର୍ଘଟଣାର ସାକ୍ଷୀ ହୋଇ ପଡ଼ି ରହିଥିବା ଏହି ଡବାଗୁଡ଼ିକୁ କେହି ଏଠାରୁ ନେଇଯାଉ ବୋଲି ସେମାନେ ଚାହୁଁନାହାନ୍ତି, ଯାହାଫଳରେ ଏଭଳି ଗୋଟେ ପରେ ଗୋଟେ ଅଘଟଣ ଘଟାଉଛନ୍ତି। ବାହାନଗା ଷ୍ଟେସନରେ ଏଭଳି ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଘଟିବା ଦ୍ୱାରା ସ୍ଥାନୀୟ ଲୋକମାନଙ୍କ ମନରେ ଏଭଳି କଥା ଆସୁଛି। ଏହା କେବଳ ଲୋକମାନଙ୍କର ଭାବନା ନା ଏହା ସତ, ତାହା ସ୍ପଷ୍ଟ ନୁହେଁ। ହେଲେ ଲୋକମାନଙ୍କ ମନରେ ଆଜି ବି ରହିଥିବା ସେ ଭୟ ଆଉ ସେ ଭୟଙ୍କର ଦୃଶ୍ୟକୁ କେହି ହେଲେ ଏଡ଼େଇ ଦେଇପାରିବେନି। ଅନ୍ୟପଟେ କଟା ଯାଉଥିବା କରମଣ୍ଡଳର ଡବାଗୁଡ଼ିକୁ ପ୍ରଥମେ ଏକ ଟ୍ରକ୍ରେ ପଶ୍ଚିମବଙ୍ଗ ପଠାଯାଇଥିଲା। ଅପରାହ୍ନରେ ସିଟି ଆଣ୍ଡ ଜିଏସ୍ଟି ପକ୍ଷରୁ ହରିହର ମହାପାତ୍ର ଆସିଷ୍ଟାଣ୍ଟ କମିଶନର କଟା ଯାଉଥିବା ସ୍ଥାନରେ ପହଞ୍ଚି କମ୍ପାନୀର ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିବା ନେଇ ଜଣାପଡ଼ିଛି।